ଆସିଛି ଗାଁରୁ ପଇଡ଼ ଆଉ କଣ ନଥାଏ ନଡ଼ିଆ ଭାବିଲୁ ଆଉ ଗୋଟେ ଧରିକି କୋଉଠି ଆଣିବୁ ବାବା ଚନ୍ଦ୍ରରେ ଦୁଇ ଗୁଣ୍ଠ ଏଇଠି ତ ସେଇଟା କାଟିଦେଲୁ ସେ ବ୍ୟାଗ ଗୁଡା ଟିକେ ତମର ଚନ୍ଦ୍ର ବାବା ଦୁଇ ଗୁଣ୍ଠ କିଣିଲେ ସତରେ ସତରେ ଜାଣିନୁ ହଁ ତା ଭିତରେ ଦେଖନ୍ତୁ କେତେ ସାରା ତୁ ସେଇଟା ନେଇଯା ମୁଁ ଦୂରିଆ ଜମି କେତେ ଗୁଣ୍ଠ ଖାଲି ଦେଖାଯାଉ ଚନ୍ଦ୍ରରେ ମତେ ଚନ୍ଦ୍ରରେ ଦରକାର ନାହିଁ ମଙ୍ଗଳରେ ନା କୋଉଠି ଦରକାର କହ ଆହୁରି ପଶିଛି ବହୁତ ସାରା ନଡ଼ିଆ ପଇଡ଼ କାଢି ପାରୁନି କାହିଁକି ନା ଏଇଟା କାଢି ପିଇଲେ ମତେ ହିଁ ପୁରିବାକୁ ପଡିବ ହଉ ଆଗରେ ପୁରେଇଦେଲୁ ଟିକେ ବାବା ଆଉ ଆଣିଲନି କାଇଁ ବଡ଼ ବଡ଼ ଆମର ଛୋଟଟା ଦେନାନୀ ପାଇଁ ଏଥିରେ ନଡ଼ିଆ ଅଛି ବୋଧେ ମୁଁ କାଢିବି ତୁ ପୁରେଇବୁ ଏ ମା ମୋ ଭାଇ ପାଇଁ କାମ ଲଗେଇ ଦେବି ରାଗିକି ପୁରୁଛୁ ନା ବସ୍ତାଟା ମୁଁ ବୋଧେ ଏବେ ଫୋପାଡ଼ ନଷ୍ଟ ହେଇଯିବ ପାଣି ଗୁଡା ମଦ ହେଇଯିବ ହଁ ଜାଣିନୁ କି ହଁ ହଁ ମଦଟା ବିକିବା ବେଶୀ ଟଙ୍କା ଏଇଟା ପଢୁଛି କାହିଁକି ତୁ ଆଗେ ଆସିଥିଲୁ ଭାଇ ପଢୁଛି ମାତୃଭାଷା ମାତୃଭାଷା ଓ ଲୋକ ଶିକ୍ଷା ଇଏ ଯାଉଛି ଆଗେ ପେଟ ପୂଜା ନା ଭାଇ ଛୁଟି ଅଛି ତ ଦୋକାନ କରିବ ନା କଣ ଏଥିରେ ମୁଭି ଲଗାହବ ଏଥିରେ ଗୀତ ଏଥିରେ କଣ କହିଲୁ ଏଥିରେ ଆଉ ଗେମ୍ ଖେଳା ହବ ମାଡ ଖିଆ ହବ ଏଥିରେ ଫୋନ୍ ଗପା ହବ ତାପରେ ଗାଲୁକୁ ଗାଲୁକୁ ଯିବା ଭାଇ କଣ ଛଡେଇବ ନା କଣ କରିବ ବାବା ଆମର ଏତକ ମାର୍କେଟିଂ କରିକି ଆଣିଛନ୍ତି ଏଇଟା ପାଣି କଖାରୁ ସତରେ କି ଏଠିକି ଆମର କଞ୍ଚା ଲଙ୍କା କଞ୍ଚା ଲଙ୍କା ଜହ୍ନି ଆଉ ଏଇଟା ଆମର ଛଞ୍ଚିନା ବାସ୍ ଆଜି ଆମର ଆସିଛି ମାଛ ମଛଲି ଏଇଟା କେଉଁ ମାଛ କେ ଜାଣି ବୋଧେ ରୋହି ଇ ମା ଏଡ଼େ ଏଡ଼େ ଜାଣିନଥିଲି ମମି ଏଇଠି ମାଛ କିଣିଛି ଆଜି ମାଛ ବାଲା ଆସିଥିଲା ହଉ ମନା କର ମା କି ସୁନ୍ଦର ପାଣି ଭାବ
ଭାଇ ଯୋଗାଡ଼ କରିବ ତାପରେ ଦେବ କାହିଁକି ଇଏ ସେମିତି ହବନି ଗୋଟେ ଖାଇଯାଉଛୁ କଣ ମୋତେ ନ ଦେଇକି ଆମେ ଜାଣିନୁ ଲୋ ହାଣିଦେଲାଣି ଆମେ ପିଇବା ଭାଇ ବଡ଼ ଚୁମୁଟା ପି ସାରିଲାଣି ପୁରା ପଇଡ଼ ବେପାରୀ ତ ଭାଇ ତୁ ଯୋଉଠି ହାଣୁଛୁ ମାମା ତତେ ମାରିଦବ ସତରେ କିଛି ହବନି ଖାଇବୁ ମାମା ତୋତେ ଜାଣି ସତରେ ଭାଇ ଚୁନା ହେଇଯିବ କିଛି ଯଦି ମାନେ ସେଟା ଦୁର୍ବଳ ହେଇଯିବ ମାମା କହେ ନା ଯୋଉ ସେ ଯୋଉ ପ୍ରଥମ ଟାଇଲ୍ କଟିଲା ସେ ଲୋକ ଦଉଛୁ ତୁ ମୋତେ ଷ୍ଟାଇଲ୍ରେ ଦବୁ ନା ନାନୀଟାକୁ ଏମିତି କ'ଣ ଦଉଛୁ ଷ୍ଟାଇଲ୍ ନରମ ନରମ ନାଳି ଭାଇ ନାଇଁ ନରମ ନରମ ଖାଉ ଦେଖିଲୁ ହଁ ମୋରଟା ମୋତେ ଦିଅ ମୋରଟା ମୋତେ ଦିଅ ମୁଁ ପଳାଏ ନବୁଟା ମୁଁ ଖାଇଦେବି ଚାମଚ ସହିତ ଦବୁ ନା ଏମିତି କେମିତି ଖାଇବୁ ତାଙ୍କଠୁ ଦେଇଦିଅ ଏତେ ଟେଷ୍ଟି ବାଲା ନଷ୍ଟ କଲି ଲୁଣ ପକେଇଛୁ ଲୁଣ ହଳଦୀ ମୁଁ ଅଲରେଡି ପକେଇକି ସାରିଛି ଜାଣିବା ପାଇଁ ତୁ ପାତ୍ର ଆଉ ଲୁଣ ମୁଁ ପକେଇଥିବି କେତେ ବଢିଆ ଦେଖାଯାଉଛି ନା ଭଲ ଲାଗେ ବିହନ ସେଥିରେ ମୁଁ ତୋ ପାଇଁ କରିନି କ୍ୟାମେରା ଦୂର ଛିଟକିଲା ଗୁରୁ ଦିବସ ତ ଭାଇ ମାମାକୁ ନମସ୍କାର କରିଯାଉଛନ୍ତି ଭାଇ ମତେ ମୁଁ ସେକେଣ୍ଡ ଟିଚର ଦିଟା ଗୋଡରେ ଭଲସେ କର ଆଉ ଥରେ କର ଭାଇ ମୁଁ ସେକେଣ୍ଡ ଗୁରୁ ମା ଦେଲା ବା ମୋର ଇଏ ମାଙ୍କଡଟା ସବୁ ଭାଇ ମୋର ଯାଉଛନ୍ତି ସ୍କୁଲ ତାପରେ ମୁଁ ଯିବି କାହିଁକି ନା ଭାଇ ଜଲ୍ଦି ଯାଉଛନ୍ତି ଟିକେ ଏଟା ବର୍ଷା ଉଠେଇଛି ନା ପୁଅ ତମ ହେଲମେଟ୍
ଭାଇ ମତେ ଭଲସେ କଲୁନି କିନ୍ତୁ ମତେ ଟାଣିଦେଲୁ ମତେ ଭଲସେ ମତେ ଭଲସେ କଲୁ ବାପା ନେଇକି ଆସିବେ ବାହିଲା ବେଳେ ତମେ ଦିଟା କଣ ହେଇଛ କି ମୁଣ୍ଡ ଫୁଣ୍ଡ ଉଦା ହେଇଯିବ କାଳେ ତମେ ଆଉ ଗୋଟେ ଦେଇଦେ ଦିଟା ମତେ ହେଲମେଟ ସବୁବେଳେ ଦବ ଭଲ ଗୁଣ ଯେତେ ପ୍ରୋବ୍ଲେମ ହେଲେ ବି ହେଲମେଟଟା ଧରିକି ବାବାଙ୍କ କତିରେ ପଠେଇଦେବ ଦିଟାଙ୍କ ହେଲା ନାଇଁ ଭାଇ ସେମାନଙ୍କୁ ଛାଡ଼ିକି ଆଇଲେ ଆମ ଫ୍ରେଣ୍ଡ ସେଇନା ଆମେ କୋର୍ଟ ବାହାରିଥିଲୁ ତା ପୂର୍ବରୁ ଆମର ଯେଉଁ କୋରାପୁଟ ଛକରେ ଗାନ୍ଧୀ ମୂର୍ତ୍ତି ଅଛି ଆମର ଯେଉଁ କଣ୍ଟା ଏଇଟା କଲେକ୍ଟର ଅଫିସ୍ ସାମ୍ନାରେ କ'ଣ ଧାରଣା ଦେଉଛନ୍ତି ମେଡ଼ିକାଲ କଲେଜ ହସ୍ପିଟାଲ ପାଇଁ ତୋ ଫ୍ରେଣ୍ଡସ୍ ଫାଇନାଲି ଆପଣମାନେ ତ ଦେଖିଲେ ଏଇନା ବାବାଙ୍କର ମୋର ଅଛୁ ଡାକ ବଙ୍ଗଳାରେ ଆଉ ମିଟିଂ ଚାଲିଛି ଗଣଧାରଣା ଚାଲିଛି ମେଡ଼ିକାଲ କଲେଜ ପାଇଁ ଆଉ ଭାଇ ଦୁଇ ଜଣ ତ ସ୍କୁଲ ଯାଇଛନ୍ତି ଗୁରୁ ଦିବସ ଆଜି ଆଉ କେତେ ଜୋରରେ ବର୍ଷା ହେଉଥିଲା ରେନକୋଟ୍ ପିନ୍ଧିକି ଆସିଥିଲି ଚୋରି ଚୋଲେଇକି କାହିଁକିନା ବର୍ଷା କମିଗଲା ପୁଣି ଯେଉଁ କଥା ସେ କଥା ହେଲା ଗରମ କରୁଛି ପ୍ରବଳ ଗୁଳୁଗୁଳିଟା କରୁଛି କିନ୍ତୁ ବର୍ଷା କିନ୍ତୁ ହେଉଥିଲା କିନ୍ତୁ ଗୁଳୁଗୁଳି କରୁଛି ମୋ ଭାଇ ଦୁଇ ଜଣଙ୍କର ତ ଥର ଟେନ୍ଥ କ୍ଲାସ୍ ସେମାନେ ଗୁରୁ ଦିବସ ଦାୟିତ୍ୱ ନେଇଛନ୍ତି ସ୍କୁଲରେ ଆଉ ତାଙ୍କର ସରିଯିବ 12:30 ତାଙ୍କୁ ସ୍କୁଲରୁ ଆଣିବା ପାଇଁ ଯିବା ଆଉ ବାପା ଅଛନ୍ତି ସେ ଭିତରେ ମୁଁ ଏଇଠି ଟିକେ ବାହାରକୁ ଟିକେ ଆସିଲି ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବା ତା'ପରେ କାହିଁକିନା ବ୍ଲକ୍ ବି ଷ୍ଟାର୍ଟ କରିପାରୁନି କୋର୍ଟ ଫୋର୍ଟ କାମରେ ଟିକେ ରହିଯାଇଥିଲି ଆଉ ଏପଟେ ଏମିତି ଫାଇନାଲି ବାବା ଆସିଲେ ଆମେ ଏବେ ଯିବା ଚଳନ୍ତୁ ବାବାଙ୍କୁ ଟିକେ ପଚାରିବା କ'ଣ କ'ଣ ହେଉଛି ବାବା କ'ଣ କହିଲ ଟିକେ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବି ନେଇକରି ଗୋଟେ ଗଣଧାରଣା ଚାଲିଛି କୋରାପୁଟ ଯେଉଁଠିକି ଗାନ୍ଧିଜୀ ଆସିଥିଲେ ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି ତରଫରୁ କେନ୍ଦ୍ରାପଡ଼ାଟା ହେଉଛି ପ୍ରଥମ ଜିଲ୍ଲା ଯେଉଁ ବାଟ ଦେଇକରି ଇଂରେଜମାନେ ଯାଇଥିଲେ ଓଡ଼ିଶାକୁ କେନ୍ଦ୍ରାପଡ଼ା ପ୍ରଥମ ମେଡ଼ିକାଲ ଏଠି ଥିଲା ପ୍ରତିଷ୍ଠା କରିଥିଲେ କେନ୍ଦ୍ରାପଡ଼ାର ଡାଇମଣ୍ଡ ଜୁବଲି ବି କରିଥିଲେ ଲାଇବ୍ରେରୀ